ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅନୁଗୁଣର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ କେଉଁ ବିଷୟରେ ହେବ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ଆଜିକାଲିକା ଦୁନିଆରେ ଆପଣମାନେ କାହା ସହିତ ରହିବେ, ଆପଣମାନଙ୍କ ପାଇଁ ଚିନ୍ତାଧାରା କାହା ମନରେ କ'ଣ ଅଛି, ଆପଣମାନଙ୍କୁ କେଉଁମାନଙ୍କୁ ଉପରକୁ ଉଠାଇବେ, କେଉଁମାନେ ତୁମ ପଛରେ ଯାଇକି ଅଜାଣତରେ ତୁମ ଗୋଡ଼ ଟାଣିବେ, ଅସଫଳତାରୁ ଦୂରେଇ ନେବେ, ଏ ବିଷୟରେ ଜାଣିବା ନିହାତି ଦରକାର ଓ ସେ ଲୋକଙ୍କୁ ଚିହ୍ନିବା ମଧ୍ୟ ନିହାତି ଦରକାର। ଆଉ ଚାଲନ୍ତୁ ଜାଣିବା ସେହି ଧରଣ କିଛି ଲୋକଙ୍କ ବିଷୟରେ। ମୁଁ ପାଞ୍ଚ ସ୍ତରୀୟ ଲୋକଙ୍କ ବିଷୟରେ ମୁଁ ଉଦାହରଣ ଦେଇଛି। ଆଉ ଏଇ ପାଞ୍ଚ ସ୍ତରୀୟ ଲୋକଙ୍କର ସବୁବେଳେ ପାଇଁ ଚେଷ୍ଟା କରିବେ ଦୂରେଇ ରହିବାକୁ। ଆଉ ଏଇଟା ଆପଣଙ୍କ ପାଇଁ ବି ବହୁତ ଭଲ। ଆଉ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାରଣ ଯଦି ସ୍କିପ୍ କରିଦେବେ ତାହେଲେ ମୁଁ ଆଗକୁ କ'ଣ କହିଛି ସେଇଟା ନିଶ୍ଚିନ୍ତ ଆପଣଙ୍କୁ ଆଜି ନହେଲେ ବି କାଲି ସେଇଟା ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି କାମରେ ଆସିବ। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜି ଜାଣିବା ପ୍ରଥମ ଶ୍ରେଣୀ ଲୋକଙ୍କ ବିଷୟରେ, ଯିଏକି ସବୁବେଳେ ନକାରାତ୍ମକ ଚିନ୍ତାଧାରା କରୁଥିବା ଲୋକ। ଏହି ସ୍ତରୀୟ ଲୋକ ସବୁବେଳେ ତୁମେ ଯେକୌଣସି କାମ ଗୋଟେ ଆରମ୍ଭ କର, କୌଣସି ଗୋଟେ ଶୁଭ କାମ ଆରମ୍ଭ କର କି ଯେକୌଣସି କ୍ଷେତ୍ରରେ କ'ଣ ଗୋଟେ ବି ଆରମ୍ଭ କର, ସେମାନେ ତୁମର କେବେ ଠିକ୍ ବାଟ ସେ ଦେଖେଇବେନି ଯେ ତୁ ଆଜି ଏଇଟା କରିଛୁ, ଏଇଟା କର ଠିକ୍ ହେବ। ସେ କେବେ ବି ସେ କଥା କହିବେନି। ତାরা ସବୁବେଳେ ଠିକ୍ ଭିତରୁ ଭୁଲଟାକୁ ଖୋଜିବେ। ସବୁବେଳେ ତାଙ୍କ ନକାରାତ୍ମକ ଚିନ୍ତାଧାରା ଯେ ମାନେ ଇଏ ଆଗକୁ କେମିତି ଯିବନି, ଆଗକୁ କେମିତି ମୁଁ ତଳକୁ ଖସେଇବି, ତାଙ୍କ ମନରେ ସବୁବେଳେ ଏଇଆ ଥାଏ। କିନ୍ତୁ ସେଥିପାଇଁ ସେ ଲୋକ କେବେ ବି କହିବେନି ଯେ ନା ତୁ ଏଇଟା କରୁଛୁ ଠିକ୍, ହଁ ଏ କାମଟା କର। ନା, ସେ କାମକୁ ସେ କେବେ ବି କହିବେନି। ସେମାନେ ସବୁବେଳେ ତୁମ ପଛରେ ଥାଇ ଗୋଡ଼ ଟାଣିଲା ଭଳିଆ ସେ କହିବେ ନା ତୁ ଏଇଟା କରୁଛୁ। ତା ଭିତରେ ସବୁବେଳେ ସେ ନେଗେଟିଭ୍ ପଏଣ୍ଟଟା ସେ ଧରିବେ, କେବେ ପଜିଟିଭ୍ ପଏଣ୍ଟ କଥା କହିବେନି। ସବୁବେଳେ ଏ ସ୍ତରୀୟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ସେଇ ଲୋକମାନେ ରୁହନ୍ତୁ ଯେଉଁମାନେ ତୁମକୁ ଭଲ ପ୍ରେରଣା ଦେବେ, ଭଲ ମଣିଷ ହେବ। ସେହି ସ୍ତରୀୟ ଲୋକମାନେ ରୁହନ୍ତୁ, ତ ନିଶ୍ଚିନ୍ତ ଆଗକୁ ଯାଇପାରିବେ। ଦ୍ୱିତୀୟ ହେଉଛି ମିଛ କହୁଥିବା ଲୋକ। ଏ ଲୋକଙ୍କୁ ପୁରା ସାବଧାନର ସହିତ, ଯେଉଁମାନେ ମିଛ କୁହନ୍ତି ଏମାନଙ୍କ ଠାରୁ ପୁରା 100% ଦୂରେଇ ରୁହନ୍ତୁ। କାରଣ ଏମାନେ କେବେ କାହାର ହେଇପାରିବେନି। ଆଉ ମିଛ କହୁଥିବା ସମ୍ପର୍କ କେବେ ବେଶୀ ଦିନ ବି ତିଷ୍ଠିବନି। ମିଛର ସମ୍ପର୍କ କେଉଁଠି ବେଶୀ ଦିନ ତିଷ୍ଠିବ କି? ଆଉ ଏମାନେ ଲୋକ କ'ଣ କରୁଥିବେ ନା, ମାନେ ସେ ଆଉ କାହା କଥା ଆସିକି ତୁମ ଆଗରେ କହୁଥିବେ, ତୁମ କଥାକୁ ନେଇ ପୁଣି ଆଉ କାହା ଆଗରେ କହୁଥିବେ, ତୁମ ଦୁଇ ଜଣଙ୍କ କଥା ନେଇ ପୁଣି ଆଉ କାହାର ଗପୁଥିବେ। ସେଥିପାଇଁ ଏ ଧରଣ ଲୋକଙ୍କଠାରୁ ସବୁବେଳେ ଚେଷ୍ଟା କରିବେ ଦୂରେଇ ରହିବାକୁ। ଆଉ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଥିବ, ତାଙ୍କ କଥା ଦୂରେଇ ରୁହନ୍ତୁ। ସବୁବେଳେ ସେଇମାନଙ୍କ ସହିତ ରୁହନ୍ତୁ ଯେଉଁମାନେ ସଚ୍ଚୋଟ ଆଉ ସତ୍ୟବାଦୀ। ସବୁବେଳେ ସେଇ ଲୋକଙ୍କ ସାଙ୍ଗରେ ସାଥୀ ହେବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଜାଣିବା ତୃତୀୟ ହେଉଛି ଈର୍ଷାଳୁ ଧରଣର ଲୋକ। ଈର୍ଷାଳୁ ଧରଣର ଲୋକ ଏମାନେ କୌଣସି ତୁମର ଗୋଟେ ଭଲ କାର୍ଯ୍ୟ ଦେଖିଲେ ସହି ପାରିବେନି। ତୁମେ ଆଜି ଆଗକୁ ପଳେଇଲ, ଆମେ କେମିତି ଚେଷ୍ଟା କରିଥିବେ। ଏ ଧରଣର ଲୋକ ସବୁବେଳେ ଚେଷ୍ଟା କରୁଥିବେ ଯେ ତା ଗୋଟାକୁ କେମିତି ଆମେ ଭିଡ଼ି ଦେବୁ। ସବୁବେଳେ ତୁମ ପଛରେ ଲାଗିଥିବେ। ଯଦି ଏ ଜଣ କେବେ ସହିପାରିବେନି, ତାଙ୍କ ମନରେ ସବୁବେଳେ ପାଇଁ ଇର୍ଷା ଥିବ ଯେ ଆଜି ସେ ଆଗକୁ ପଳେଇଲା, ମୁଁ ଆଜି ଯାଇପାରିଲିନି, ମୁଁ ଯାଇନି ମାନେ ତାଙ୍କୁ ଆଜି ଯିବାକୁ ଦେବିନି। ତୁମ ପଛରେ ସେ ସବୁବେଳେ ଲାଗିଥିବେ। ତେଣୁ ଏମାନଙ୍କ ସହିତ ସବୁବେଳେ ଦୂରେଇ ରୁହନ୍ତୁ। ଆଉ ସର୍ବଦା ସେଇମାନଙ୍କ ସହିତ ସାଙ୍ଗ ହୁଅନ୍ତୁ ଯେ ପ୍ରକୃତ ବନ୍ଧୁ ସେଇ ଯେ ତୁମର ଉନ୍ନତି ଦେଖିକି ଗର୍ବ କରେ, ନା ଈର୍ଷା କରେ। ତେଣୁ ସବୁବେଳେ ସେଇମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ଈର୍ଷାଳୁ ଲୋକଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ତାପରେ ଚତୁର୍ଥ, ସ୍ୱାର୍ଥପର ଲୋକ। ଏମାନେ ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ପାଖରେ ସବୁବେଳେ ଥାଆନ୍ତି, କିନ୍ତୁ ନିଜର ସ୍ୱାର୍ଥ ସରିଗଲେ ଆଉ ଖୋଜ ଖବର ନଥିବ। ଏ ସମ୍ପର୍କ ସବୁବେଳେ ଦୀର୍ଘସ୍ଥାୟୀ ନୁହେଁ। ଏ ସମ୍ପର୍କକୁ ସର୍ବଦା ଦୂରେଇ ରୁହନ୍ତୁ। ଆଉ ସେଇମାନଙ୍କ ସହିତ ସାଙ୍ଗ ହୁଅନ୍ତୁ ଭଲ, ଯିଏ ଆପଣମାନଙ୍କ ସୁଖରେ ଆଉ ଦୁଃଖରେ ସର୍ବଦା ଆପଣଙ୍କ ପାଖରେ ରହିବ। ପଞ୍ଚମ, ସବୁବେଳେ ଖରାପ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଥିବା ସାଙ୍ଗ। ଏମାନଙ୍କ ଠାରୁ ମଧ୍ୟ ହାତେ ନୁହେଁ ଚାଖେ ନୁହେଁ 5 ହାତ ବାଟରୁ ଦୂରେଇକି ରୁହନ୍ତୁ। କାରଣ ଏଭଳି ସାଙ୍ଗ ଆପଣଙ୍କ ସମୟକୁ ନଷ୍ଟ କରିବା ସହିତ ଆପଣଙ୍କୁ ଖରାପ ବାଟରେ ଯିବାକୁ ରାସ୍ତା ଦେଖାଇବା ଓ ଖରାପ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଇଥାନ୍ତି। ଏମାନଙ୍କ ସହିତ ରହିଲେ ଆପଣଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ତେଣୁ ସେଇମାନଙ୍କ ସହିତ ରୁହନ୍ତୁ ଯେଉଁମାନେ ଆପଣଙ୍କ ଭବିଷ୍ୟତ ପାଇଁ, ଭଲ ମଣିଷ ହେବା ପାଇଁ ଭଲ ପ୍ରେରଣା ଦେଉଥିବେ। ତେଣୁ ଆଜିଠାରୁ ଆପଣଙ୍କ ଜୀବନକୁ ଚିହ୍ନଟ କରନ୍ତୁ, କେଉଁମାନେ ଆପଣଙ୍କୁ ଆଗକୁ ନେଉଛନ୍ତି ଓ କେଉଁମାନେ ଆପଣଙ୍କ ପଛରେ ଥାଇ ଗୋଡ଼ ଟାଣୁଛନ୍ତି ତାହା ଚିହ୍ନଟ କରନ୍ତୁ। ଶେଷରେ ଗୋଟାଏ କଥା କହିବି, ଖରାପ ସାଙ୍ଗଠାରୁ ଏକାଠି ରହିବା 1000 ଗୁଣରେ ଭଲ। ଯଦି ଏ ଭିଡ଼ିଓଟି ବା ମୋ ମୋଟିଭେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ଆଉ ଯଦି ଆପଣମାନଙ୍କୁ ଆଉ କିଛି ବି ଜାଣିବାର ଅଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆହୁରି ବି ଭିଡ଼ିଓ ଆଣିବାକୁ ବି ଚେଷ୍ଟା କରିବି। ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କିଛି ଜାଣିବାକୁ ଚାହିଁବେ। ଆଉ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।